वेलकम टू डीएम क्लासेस। आज हम एफसी फोर आ गोटे पार्ट डिस्कशन करिबा जोटा होची एकक श्रेणी परिचालन। एकक श्रेणी परिचालन माने एक समय रे जने शिक्षक जदि गोटे श्रेणी को दायित्व सहित परिचालन करि पाले ताकु हम कहिबा एकक श्रेणी परिचालन। किंतु ए गोटे लाइन रे मुई टोटल टॉपिक को सारी परिबिनि सेति में गुडा जिंस डिस्कशन करियो पडिबो आ त माने धैर्य सहित सुनिबो। विद्यालय रे विभिन्न प्रकार श्रेणी रो परिचय देखियो मिलतै जेमितिकि ए गोटे होची एकक श्रेणी आ गोटे बहु श्रेणी आ गोटे बहु स्तरीय श्रेणी। किंतु एकक श्रेणी और बहु श्रेणी गुड़िक मध्य गोटे गोटे बहुस्तरीय श्रेणी केमी ना एकक श्रेणी में आ बहु श्रेणी में उभय जगह बहुस्तरीय श्रेणी देखा मिले। ये जो बहुस्तरीय श्रेणी ये जो स्तर गुड़िक कौन कौन ना मनस्तात्विक स्तर मानने मेंटल एबिलिटी जो तार गोटे स्तर थाए शैक्षिक स्तर शिखबार जो क्षमतार से गोटे स्तर सामाजिक दृष्टि सामाजिक जो निजर वर्ग अनुसार से कहुपर जमीक जनजाति को लेकिन हो विभिन्न प्रकार निजर कास्ट सब कास्ट या को लेकिन हो बहुस्तरीय श्रेणी देखा मिलता है। एक समय जन शिक्षक परिचालना दायित्व जदि गोटे श्रेणी रहा आम एकक श्रेणी परिस्थिति कह जे शिक्षक परिचालना दायित्व जितेबाला दुई बा तत्वधिक दुई बाहर अधिक श्रेणी रहा से गोटे समय जब दुईटा किनटा कि अधिक श्रेणी परिचालना करें कह बहु श्रेणी परिस्थिति। तो ये आम देखा जे एकक श्रेणी और बहुस्तर परिस्थिति। एकक श्रेणी श्रेणी गोटे ही थी माने गोटे क्लास पिला गोटे रूम्रे बस थे से जड़े टीचर हैंडल करेंगे से बहुस्तर परिस्थिति कौन कौन सब परिस्थिति से उपजी थाए। गोटे श्रेणी में पढ़ुवा प्रत्येक शिक्षार्थी तार शिक्षण आवश्यकता एटाक सामान न थाए शिक्षण दक्षता सामान न थाए शिक्षण प्रति आग्रह समस्त सामान न थाए। कौ टपिकटा आज पढ़ा कार से लाइकिंग कार फेवरेबल हो कार फेवरेट हो आउ क्या ये बोरींग लगुत कहीपरि कि शिक्षक गोटे यूनिफर्मिटी गोटे इक्विलिब्रियम मेंटेन करमी क्लासटा इंटरेस्टिंग हम आग्रह ना पिला जमी आग्रह सहित पढ़ापी इच्छा कर जार आग्रह अच्छे से कमी आहरी पड़ो यहाँ शिक्षक संपूर्ण डिपेंड करता है। ये प्रत्येक शिक्षार्थी शिक्षण बेग पेस अफ लर्निंग माने जो स्पीड से माने शिक्षा ग्रहण करने कथा से समस्त अलग अलग से समस्त निज निजर गोटे स्पेशलिटी जड़े गोटे विषय खूब कम समय मन रखी दूसरी बुझी दूसरी किंतु आउ जड़े शिक्षार्थी कौन करषयटा को जदि संपूर्ण बुझापी आ शिखापी कि मन रखापी एटा करने से अधिक समय नौ बारंबार से पढ़ुच्छे अधिक दिन लग जाऊँगा बुझापी तथापि भी डाउट रोहे तथापि से पचारती एमती भी देखा जाए कि ए क्लास पाठ को सी दुई तीन टा क्लास दे सारापर हिंसा क्लीयर हुए जमी गोटे प्लस माइनस कथा मुझे मैथमेटिक्स तुमको कहबी जमी ऋणात्मक संख्या जो धनात्मक संख्या जमी माइनस टू रू जीरो जापर टू हम कि जीरो रू टू जापरि आम जानते कि जितेबाद आम षठ श्रेणी में जानले कि जीरो रू टू जापर कि तार आंसरटा हम माइनस टू से पिला डाउट स्टार्ट है जो प्लस माइनस जो प्रोब्लेमटा जो डाउटा जो सन्देहटा से पिला जाए अष्टम नवम जाए क्लीयर हो पर्यंत से बारंबार भूल करटा भी देखा मिली। तो यह व्यतीत शिक्षार्थी सामाजिक पृष्ठभूमि तमाने से माने को समाज रु बिलंग करछन को टाइप रो सोसाइटी रु से माने आसी छंती आ से मानकर सांस्कृतिक परिस्थिति माने संस्कृति परंपरा अनुसार भी से मानकर गोटे गोटे स्तर अछि आ आर्थिक परिस्थिति माने फाइनेंशियल कंडीशन एटा तो समस्त भलाबर जानिछ ए जो जिंस उडा तार शिक्षण को प्रभावित करिथाय बोली जातीय पाठ्यक्रम आधार 2005 नेशनल करिकुलम फ्रेमवर्क ओके। तो यहाँ 2005 रे यहाँ ही लिखित अच्छे कि शिक्षार्थी सामाजिक पृष्ठभूमि सांस्कृतिक और आर्थिक परिस्थिति व पृष्ठभूमि तार शिक्षण को डायरेक्टली हो इंडायरेक्टली प्रभावित करता है। केमी प्रभावित करता है धर पाटा पढ़ाक चाहिए बहुत पढ़ाक चाहिए कि पाखे पैसा ना कहते कि जो गणेश था सी सरस्वती ना मैंने जार पाठ थाएर पैसा ना जार पैसा थाए भगवान पाठ दे ना। अच्छा यहाँ गला फाइनेंशियल गोटे स्टेबिलिटी ना तो सी पढ़ी पारे सी आर्थिक परिस्थिति खराब रहीगला जदि आर्थिक परिस्थिति भर भल थे से भल पढ़ी पारे तो डायरेक्टली हो इंडायरेक्टली हो सकारात्मक हो नकारात्मक हो यहाँ प्रभावित करी कह सामाजिक पृष्ठभूमि जदि तर सोसाइटी पिलाटा जो सोसाइटी बिलंग कर सोसाइटी सिचुएसन ठीक नमकर रहा चालचलण खाइबा पीवा शांति श्रृंखला ये सब ठीक ठाक नाज तो से समाजटा कलुषित होगा आ समाज जो शिक्षार्थी आसो तार गोटे विभिन्न डिफरेंट टाइप रोटे स्पेशल पिला सी हो गए तार शिक्षण पर शिखबार जो आग्रह आउ शिखबार जो दक्षता ये सब डिफरेंट टाइप रही थी तार मन रखार शक्ति डिफरेन्ट हो। अच्छा सांस्कृतिक परिवेश कौन कह जो सांस्कृतिक परिवेश जो संस्कृति परंपरा आचार व्यवहार अन्न मान प्रति यथोचित सम्मान
ଏସବୁ ଯାକ ଜ୍ଞାନ ଶିକ୍ଷାର୍ଥୀ ପାଖରେ ଅଛି, କିମ୍ବା ସିଏ ସେଇ ପରିବାରରୁ ଆସିଛି ଯେଉଁ ପରିବାରରେ ଏସବୁ ଜିନିଷ ଶିଷ୍ଟାଚାର ଭଲମନ୍ଦ ଏସବୁ ଭଲସେ ଶିଖାଯାଇଛି, ତାହେଲେ ସେ ପରିସ୍ଥିତିରେ ପିଲାଟିର କୌଣସି ଭୁଲ ହେବ ନାହିଁ। ଆଉ ଯଦି ସେସବୁ ଶିଖେନି ତାହେଲେ ତା'ର ବହୁତ ଗୁଡ଼ାଏ ତ୍ରୁଟି ରହିବ, ଏଠି ସେଇଟା ବିଦ୍ୟାଳୟରେ ସେଇଟା ତାକୁ ସୁଧାରାଯିବ। ତ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ଲକ୍ଷଣ କିପରି ସାମାଜିକ, ସାଂସ୍କୃତିକ ଓ ଆର୍ଥିକ ପରିସ୍ଥିତି ଦ୍ୱାରା ପ୍ରଭାବିତ ହୁଏ, ମୁଁ ଏବେ ତୁମମାନଙ୍କୁ ବୁଝାଇଲି। ଆଚ୍ଛା, ଉପରୋକ୍ତ ଆଲୋଚନାରୁ ତୁମେ ଜାଣିଲ କି ଗୋଟିଏ ସାଧାରଣ ଶ୍ରେଣୀରେ ବହୁସ୍ତରୀୟ ଶ୍ରେଣୀ ଦେଖିବାକୁ ମିଳିଥାଏ। ସେ ବହୁସ୍ତରୀୟ ଶ୍ରେଣୀ କାହାକୁ କାହାକୁ ନେଇକି ବହୁସ୍ତରୀୟ ହୋଇଥାଏ ମୁଁ ତ କହିସାରିଛି, ମନସ୍ତାତ୍ତ୍ୱିକ ମେଣ୍ଟାଲ ଷ୍ଟାବିଲିଟି, ଆଉ ଗୋଟେ ହେଉଛି ଶୈକ୍ଷିକ ମାନେ ଶିଖିବାର ଦକ୍ଷତା, ଆଉ ଗୋଟେ ସାମାଜିକ ଦୃଷ୍ଟିରୁ ସୋସାଇଟି ବିଲଙ୍ଗ କରୁଛନ୍ତି ଯେହେତୁ ଆମେ, ତ ସୋସାଇଟିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ସ୍ତର ଅଛି। ଯେମିତିକି ମୁଁ ତୁମକୁ ଫ୍ରାଙ୍କଲି ଯଦି କହିବି ତାହେଲେ ଆମେ ଆମେ କିଛି ଖଣ୍ଡାୟତ ରହିଛନ୍ତି, କିଛି ବ୍ରାହ୍ମଣ ରହିଛନ୍ତି, କିଛି ଶୂଦ୍ର ବୈଶ୍ୟ ଏମାନେ ରହିଛନ୍ତି, କିଛି ହରିଜନ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକି ସମାଜ ଗଠିତ, ଆମେ ସେମାନଙ୍କୁ ବର୍ଗୀକରଣ କରିଦେଇଛନ୍ତି, ଆଉ ସେଥିପାଇଁ ସେମାନଙ୍କର କିଛି ଲିମିଟେସନ୍ସ ବି ରହିଛି। ଯେମିତି ଆମେ ଯଦି ଗୋଟେ ଫର୍ମ ପକେଇବାକୁ ଯିବା, ସେଇଟା SC ST ପିଲାଙ୍କ ପାଇଁ ସେଇଟା ହେଉଛି ଫ୍ରି ଅଫ୍ କଷ୍ଟରେ, ଜେନେରାଲ୍ ପିଲାଙ୍କ ପାଇଁ 750 କି 1000 ଦେବାକୁ ପଡ଼ୁଛି। ଏଇଟା କାହିଁକି ନା SST ପିଲାମାନଙ୍କୁ ସେତିକି ପ୍ରୋତ୍ସାହନ ଦିଆହେଉଛି ଯେ ତୁମେମାନେ ବି ମୁଖ୍ୟ ସ୍ରୋତରେ ସାମିଲ ହୁଅ, ତୁମେମାନେ ବି ଏଜୁକେସନ୍ ପାଅ, ତୁମେମାନେ ବି ସେ ଏକ୍ଜାମ୍କୁ ଦେଇପାର, କାହିଁକିନା ସେମାନଙ୍କର ଆର୍ଥିକ ପରିସ୍ଥିତି ଟିକିଏ ଶୃଙ୍ଖଳ ନଥାଏ ନା। ତ ସେଥିପାଇଁ ସେମାନଙ୍କୁ ଷ୍ଟାବିଲିଟି ବଢ଼େଇବା ପାଇଁ ସେମାନଙ୍କୁ ଅନ୍ୟ ଗୋଟେ ହାଇ କ୍ଲାସ୍ ହାଇ ଫ୍ୟାମିଲି ଯେଉଁଟା ହାଇ ଷ୍ଟାଣ୍ଡାର୍ଡ଼ର ଫ୍ୟାମିଲିର ପିଲାମାନଙ୍କ ସହିତ ସାଙ୍ଗ କରିକି ଛିଡ଼ା କରିବା ପାଇଁ, ଗୋଟେ ସେମାନଙ୍କ ଭିତରେ ତାରତମ୍ୟକୁ କମ୍ କରିବା ପାଇଁ ଏସବୁ ଇନିସିଏଟିଭ୍ସ ନିଆଯାଇଥାଏ। ଓକେ, ତ କେମିତି ସେମାନେ ମଧ୍ୟ ଆମ ସହିତ ଆସିକି ସାମିଲ ହୋଇପାରିବେ, ତାଙ୍କ ଭିତରେ କୌଣସି ଭେଦଭାବ ରହିବନି, ଏ ଦୃଷ୍ଟିରୁ ବି ଶିକ୍ଷକ ବେଶୀ ଯତ୍ନବାନ ହେବା ଦରକାର। ତ ଏବେ ଆମେ ଦେଖିବା କି ଏକ ଶ୍ରେଣୀ ହଉ କମ୍ ସଂଖ୍ୟକ ଶିକ୍ଷାର୍ଥୀ, ଗୋଟେ ଶ୍ରେଣୀ ଥିବ ବହୁତ କମ୍ ସଂଖ୍ୟକ ପିଲା ଥିବେ ସେ କ୍ଲାସ୍ଟାରେ। ତ ଆମ ଷ୍ଟେଟ୍ ଯେଉଁ ଓଡ଼ିଶାରେ ଏମିତି ବହୁତ ଗୁଡ଼ାଏ ବିଦ୍ୟାଳୟ ଅଛି, ସେଥିରେ ବହୁତ କମ୍ ସଂଖ୍ୟକ ଶିକ୍ଷାର୍ଥୀ ଅଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା, ସେ ସ୍କୁଲ୍ଗୁଡ଼ାକୁ ବନ୍ଦ କରିବାକୁ ନିଷ୍ପତ୍ତି ମଝିରେ ନେଇଥିଲେ, ନେଇଛନ୍ତି ମଧ୍ୟ, ଏବେ କିନ୍ତୁ କିଛି କିଛି ନିଷ୍ପତ୍ତି ହଟାଉଛନ୍ତି, ଯେହେତୁ ପିଲାମାନେ ବେଶୀ ଦୂର ଯାଇପାରିବେନି। ପ୍ରାଇମେରୀ ଅପର୍ ପ୍ରାଇମେରୀ ଛୁଆ କେମିତି ଏତେ ବାଟ ଯାଇପାରିବେ, ସେମାନେ ତ ସାଇକେଲ୍ ଇଭିନ୍ ଶିଖିନଥିବେ ନା। ବର୍ତ୍ତମାନ ଗାଡ଼ି ଘୋଡ଼ା ଯାହା ହେଲାଣି, ବର୍ତ୍ତମାନ ଟ୍ରାଫିକ୍ ଏତେ ହେଇଗଲାଣି ଯେ କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ସେଥିପାଇଁ ସରକାର କୌଣସି ଫେସିଲିଟି ନେବେ କି, ତ ଯେଉଁଟା ଘର ପାଖରେ ଅଛି ସେଇଟା ରହିବ, ବାକି ବଡ଼ ବଡ଼ ପିଲାଙ୍କ ପାଇଁ ଯେଉଁ ସ୍କୁଲ୍ଗୁଡ଼ା ଅଛି ସେଇଟା ସବୁ ବନ୍ଦ କରିଦିଆଯିବ, ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି କ'ଣ ନିଆଯାଇଛି, ବନ୍ଦ ତ କରିଦିଆଯାଇଛି, 14,000 ବିଦ୍ୟାଳୟ ବନ୍ଦ କରିଦେଇ ତାଲା ପକେଇ ଦେଇଛି। କାହିଁକିନା ସେ ଦେଖିଲେ କି ଟିଚର୍ମାନଙ୍କୁ ବେକାରରେ ଏଠି ପିଲା ନାହାନ୍ତି ପଢ଼ିବା ପାଇଁ, ତ ଟିଚର୍ମାନେ କ'ଣ ପାଇଁ ଖାଲି ଦରମା ନେବେ। ତ ସେ ଟିଚର୍ମାନଙ୍କୁ ଯେଉଁଠି ଶିକ୍ଷାର୍ଥୀଙ୍କ ସଂଖ୍ୟା ଅଧିକା ଅଛି ସେଠି ଟିଚର୍ ନାହାନ୍ତି, ତାଙ୍କୁ ସେ ସ୍କୁଲ୍କୁ ପଠେଇ ଦିଅ, ଆଉ ଏ ପିଲାମାନଙ୍କୁ ସେଇ ସ୍କୁଲ୍କୁ ଯିବା ପାଇଁ, ସେ ପାଖ ବିଦ୍ୟାଳୟକୁ ଯିବା ପାଇଁ ତାଙ୍କୁ କହିଦିଅ, ଆଉ ଏ ସ୍କୁଲ୍ଟାକୁ ତାଲା ପକେଇ ଦିଅ। ତ ଏଇଭଳିଆ ବି ଦେଖିବାକୁ ମିଳିଛି। ତ ଏସବୁ ଜିନିଷ ଦେଖିକି ଆମ ମନରେ ଗୋଟେ ଧାରଣା ଆସିଥିବ କ'ଣ, ଯେ କମ୍ ସଂଖ୍ୟକ ଶିକ୍ଷାର୍ଥୀ ଥିଲେ ଶିକ୍ଷଣ ଉପଲବ୍ଧି ଓ ଶିକ୍ଷାଦାନ ସହଜ ହେବ ବୋଲି, କାହିଁକିନା ତାହେଲେ ସରକାର କାହିଁକି ବନ୍ଦ କରୁଛି, କାହିଁକିନା ସରକାରର ଗୋଟେ ଧାରା ଅଛି କି ଯେ ଏତିକି ସଂଖ୍ୟକ ପିଲାଙ୍କ ପାଇଁ ଏତିକି ଶିକ୍ଷକ ରହିଲେ ତା'ର ଇକ୍ୱିପମେଣ୍ଟଟା ଠିକ୍ ରହିବ, ପାଠପଢ଼ା ଠିକ୍ରେ ହୋଇପାରିବ। ସବୁଥିରେ ମୁଁ କହିଛି କିଛି ଭଲ ଅଛି, କିଛି ମନ୍ଦ ଅଛି। ତ ଆମେ ଆଜି ଦେଖିବା ଯେ କି ଏକକ ଶ୍ରେଣୀ ଆଉ କମ୍ ସଂଖ୍ୟକ ଶିକ୍ଷାର୍ଥୀ ଥିଲେ କ'ଣ କ'ଣ ଦୋଷ ତ୍ରୁଟି ରହିବ, ଆଉ ତାକୁ କେମିତି ରିମେଡ଼ି, ତାକୁ କେମିତି ଇରେଡିକେଟ୍ କରାଯାଇପାରିବ। ଆଚ୍ଛା, ଏବେ ଆମେ ଦେଖିବା କି ଶିକ୍ଷକ ଶିକ୍ଷାର୍ଥୀ ଦୁଇ ଜଣ ଦୃଷ୍ଟିକୋଣରୁ ଆମେ ଆନାଲିସିସ୍ କରିବା କି ଗୋଟେ ଶ୍ରେଣୀରେ ଯଦି କମ୍ ସଂଖ୍ୟକ ଶିକ୍ଷାର୍ଥୀ ଥିବେ ତାହେଲେ ସେଇଟା କେତେ ଦୂର ଭଲ ଆଉ କେତେ ଦୂର ମନ୍ଦ। ତ ସେ ପ୍ରଥମେ ଚିନ୍ତା କରିବା କି ଶିକ୍ଷକଙ୍କ ଦୃଷ୍ଟିରୁ କ'ଣ କ'ଣ ସବୁ ଅସୁବିଧା ହୋଇପାରେ ବୋଲି ସେ ଭାବନ୍ତି, ଶିକ୍ଷାଦାନ ପ୍ରତି ଆଗ୍ରହ କମିଯିବ ଶିକ୍ଷକଙ୍କର। ସେ ନିଜେ ଭାବିବେ କି ମୁଁ ଯଦି ଯିବି କ୍ଲାସ୍କୁ, ଯଦି 2-4 ଛୁଆ ଥିବେ, କ୍ଲାସ୍ର ଷ୍ଟ୍ରେଙ୍ଥ ହେଉଛି 20-30 କିନ୍ତୁ ଆଜି ଆସିଥିବେ 4 ଜଣ, ତାହେଲେ କ'ଣ ହେବ ନା ମୋର ନିଜର ଇଣ୍ଟରେଷ୍ଟ କମିଯିବ, କାହିଁକିନା ସେ 4 ଜଣଙ୍କୁ କ'ଣ ପଢ଼େଇବି। ପିଲା ସଂଖ୍ୟା କମ୍ ହୋଇଗଲେ ଗୋଟେ ଶିକ୍ଷକମାନେ ଇଣ୍ଟରେଷ୍ଟ କମିଯାଏ, କ୍ଲାସ୍ ଯେତେ ଭରପୁର ରହିବ, ହରାଭରା ରହିବ, ସେତେ ଟିଚରଙ୍କର ଗୋଟେ ସେଲ୍ଫ ଏନ୍ଥୁଜିଆଜମ୍ ଆସେ ଯେ ପଢ଼େଇବି, ଗୁଡ଼ାଏ କ୍ରସ୍ କ୍ୱେଶ୍ଚିନ୍ ଆସିବ, ଗୁଡ଼ାଏ ଜିନିଷ ଶିଖିବାକୁ ମିଳିବ, ଟିଚରଙ୍କୁ ବି ପ୍ଲସ୍ ଶିକ୍ଷାର୍ଥୀମାନେ ବି ଭଲ ଜ୍ଞାନ ଲାଭ କରିବେ। ଓକେ, ଆଉ ସେକେଣ୍ଡରେ ଆମେ ଦେଖିବା ସାମଗ୍ରୀ ପ୍ରସ୍ତୁତି ବ୍ୟବହାର କମ୍ ହେବ। ଆମେ ମୂଳରୁ ଜାଣିଛନ୍ତି TLMଟା ଯେଉଁ ସେଇଟା ଶିକ୍ଷକ ବନାନ୍ତିନି, ସେଇଟା ପିଲାମାନଙ୍କୁ ସେ ଇନ୍ଷ୍ଟ୍ରକ୍ସନ୍ ଦିଅନ୍ତି, ପିଲାମାନେ ହିଁ TLM ବନାନ୍ତି। ଯଦି ପିଲା କମ୍ ଆସିଥିବେ ତାହେଲେ ଶିକ୍ଷଣ ସାମଗ୍ରୀ ବହୁତ କମ୍ ବନାଯିବ, ଆଉ ଯେଉଁଟା ବନାଯିବ ସେଇଟା ଏତେ ଖାସ୍ ବି ହେବନି, ଆଉ ଯଦି ବି ବନା ବି ହେଇବି ଗଲା ତା'ର ବ୍ୟବହାର ଏତେ ମାତ୍ରାରେ ହୋଇପାରିବନି, ବହୁଳ ଭାବରେ ହୋଇପାରିବନି। ଯେଉଁ 2-4 ଜଣ ଆସିଥିବେ ସେତିକି ବ୍ୟବହାର କଲେ, ସେତିକି ଜଣ ହିଁ ପାଠ ଶିଖିଲେ, ସେତିକି ଜାଣିଲେ, ବାକି ଯେଉଁମାନେ ଆସିଲେ ସେମାନେ ଜାଣିପାରିଲେନି। ଆଚ୍ଛା, ଏବେ ଦେଖିବା ଦଳଗତ କାର୍ଯ୍ୟ ଓ ସହଭାଗୀ ଶିକ୍ଷଣର ଅସୁବିଧା ନିହାତି ହେବ, କାହିଁକିନା ଦଳ ଗଠନ ଏତେ କମ୍ ସମୟ ପିଲାକୁ ନେଇ କଲେ କିଛି ଫାଇଦା ହେବନି, ବେକାର ଆମେ ଦଳ ବନେଇବା। ଦଳ ବନେଇବା ଦଳରେ ଯେଭଳିଆ ଇନ୍ଷ୍ଟ୍ରକ୍ସନ୍ ଆମେ ଦେବା କଥା ମୁଁ ଲାଷ୍ଟ କ୍ଲାସ୍ରେ କହୁଥିଲି, ସେଇଟା ଆଲୋଚନା କରିବା, ସଂକ୍ଷେପଣ ମାଧ୍ୟମରେ କିଛି ଜିଷ୍ଟ ତାଙ୍କୁ ସୂଚନା ଦେବା, ତା'ପରେ ସେମାନେ କରିବେ।
ଆଉ ସହଭାଗୀ ଶିକ୍ଷଣଟା ଅସୁବିଧା ହେବ ଏଇଥିପାଇଁ ଯେ ସହଭାଗୀ ହେବା ପାଇଁ ସଫିସିଏଣ୍ଟ ସେ ଗ୍ରୁପ୍ରେ ପିଲାମାନେ ନଥିବେ, ଆଉ ପିଲାମାନେ ଯଦି ବି ଥିବେ, ଆମେ ଯେଉଁ ପିଲାମାନଙ୍କୁ ଗ୍ରୁପ୍ କରିଥିଲେ, ଆମେ ଯେଉଁ ପିଲାମାନଙ୍କୁ ଦଳରେ ଗଠନ କରିଥିଲେ, ତାଙ୍କର ଦକ୍ଷତା ଭିତ୍ତିକ ଗୋଟେ ଦଳ ଗଠନ ହୋଇଥିଲା। ଏମିତି ଯଦି ମୁଁ କହିବି ପସନ୍ଦ ଭିତ୍ତିକ ଦଳ ଗଠନ ହୋଇଥିଲା, ମିଶ୍ର ଦକ୍ଷତା ଭିତ୍ତିକ ଦଳ ଗଠନ ହୋଇଥିଲା, ଆଉ ଆଗ୍ରହ ଭିତ୍ତିକ ଦଳ ଗଠନ ହୋଇଥିଲା। ତ ଏସବୁ ଜିନିଷ ଭିତରେ ଯଦି ଦଳ ଗଠନ କରାଯାଏ, ତାହେଲେ ଯଦି ଶ୍ରେଣୀରେ ପିଲା ସଂଖ୍ୟା ଶିକ୍ଷାର୍ଥୀମାନଙ୍କ ସଂଖ୍ୟା କମ୍ ଥିବ, ତାହେଲେ ଆମେ କେମିତି ଦଳ ଗଠନ କରିବା? କେଉଁ ବେସିସ୍ରେ ଆମେ ତାକୁ ଦଳଟାକୁ ଗଠନ କରିବା? ତାପରେ ସିନା ଆମେ ଦଳଗତ କାର୍ଯ୍ୟ ଦେବା କି ଦଳଗତ କାର୍ଯ୍ୟ ଆଦାୟ କରିବା, କି ତାଙ୍କର ଇଭାଲୁଏସନ୍ କରିବା, କି ଆସେସମେଣ୍ଟ କରିବା, କି ଫିଡ଼ବ୍ୟାକ୍ ଦେବା, ସେମାନଙ୍କୁ ସଜେସନ୍ ଦେବା, ଆଡ଼ଭାଇସ୍ ଦେବା, କି ଭଲ ମନ୍ଦ କରିବା। ପିଲା ସଂଖ୍ୟା ତ ମୂଳରୁ କମ୍, ଟିଚରଙ୍କର ଇଣ୍ଟରେଷ୍ଟ ତ ମୂଳରୁ କମିଯାଇଛି, ସେ ଏତିକି ଗୁଡ଼ାଏ ଜିନିଷ କେମିତି କରିବେ? ତ ଏବେ ଆମେ ଦେଖିବା ଶୈକ୍ଷିକ ଅନୁଭୂତି ବିନିମୟ କ୍ଷେତ୍ରରେ ଅସୁବିଧା ଦେଖାଯିବ। ଶୈକ୍ଷିକ ଅନୁଭୂତି ବିନିମୟରେ ମାନେ ଶିକ୍ଷକଙ୍କର ଯାହା ଅନୁଭୂତି ରହିଛି ଆଜିର ଟପିକ୍କୁ ନେଇକି, ଯାହାର ଅନୁଭୂତି ରହିଛି ସେଇଟା ସେ ସେୟାର୍ କରିବା ପାଇଁ ଚାହୁଁଥିବେ ଗୁଡ଼ାଏ ପିଲାଙ୍କ ଗଣରେ। କିନ୍ତୁ ଯେହେତୁ ପିଲା ସଂଖ୍ୟା କମ୍ ଆସିଛନ୍ତି, ସେ ତାଙ୍କର ଅନୁଭୂତି ବିନିମୟ କରିବେ, କିନ୍ତୁ ସିଏ ସେତିକି ସାଟିସ୍ଫାଏ ହେବେନି। କାହିଁକିନା ପିଲାମାନେ, ଯେଉଁ ପିଲାମାନେ ଆସିଥିବେ ସେମାନେ ସେତିକି ମାତ୍ରାରେ ତାକୁ ଗ୍ରହଣ କରିବେ କିଛି ମାନେ ନାହିଁ। ଅନ୍ୟ ପିଲାମାନେ ଆସିଥିଲେ, ଆମେ ଯେତେବେଳେ ଆମେ ଧର 100 ଜଣ ପିଲା ଭିତରୁ ରେସିଓ ବାହାର କରିବା, ତା ଭିତରୁ ଧର 20 ଜଣ ଆମେ ପାଇବା କି ଯେଉଁମାନେ ଇଣ୍ଟରେଷ୍ଟ ସହିତ ପଢ଼ୁଥିବେ। କିନ୍ତୁ 4 ଜଣ ପିଲାରୁ ଆମେ ଯଦି ରେସିଓ କରିବା, ତାହେଲେ ଜଣେ ବି ହୁଏତ ପଢ଼ି ନ ପାରନ୍ତି। ତାହେଲେ ଶିକ୍ଷକ ଯେଉଁ ଅନୁଭୂତି ଗୁଡ଼ିକ ବିନିମୟ କରିବେ, ସେମାନେ ଭାବ ବିନିମୟ କରିବେ, ଅନୁଭୂତି ଗୁଡ଼ିକ ସେୟାର କରିବେ, ତାହେଲେ ସେ ସେୟାର କଲେ ତାଙ୍କର ଫାଇଦାଟା କ'ଣ ହେବ? କିଛି ପିଲା ଭାବୁନି। ତ ଶିକ୍ଷକ ସେଇଥିପାଇଁ ଏସବୁ ଟିକେ ଧ୍ୟାନ ଦିଅନ୍ତିନି, ତାଙ୍କର ଟିକେ ଆଗ୍ରହ କମିଯାଏ ଏସବୁ ଗୁଡ଼ାଏ ଜିନିଷ ଭାବିକି। ତ ଏବେ ଆମେ ଦେଖିବା ପିଲାମାନଙ୍କ ଦୃଷ୍ଟିରୁ ତାହେଲେ କ'ଣ ଅସୁବିଧା ହେବ। ପିଲାମାନେ କ'ଣ ଭାବିବେ ଯେ ଆଜି ଛୁଆ କମ୍ ଆସିଛନ୍ତି, ତାହେଲେ ପିଲାମାନଙ୍କ ଭିତରେ କ'ଣ ଡାଉଟ୍ସ ଆସିବ? ତମେ ପ୍ରଥମେ ମୋତେ କୁହ, ପିଲା ଯେତେବେଳେ ଆମେ ଧର 2-4 ଜଣ କ୍ଲାସ୍ରେ ଆସିଥାନ୍ତି, ଆମ ମନରେ ଗୋଟେ ଆସିଛି ଯେ ଆଜି କମ୍ ପିଲା ଆସିଛନ୍ତି, ସାର୍ ଦେଖିବୁ ପଢ଼େଇବେନି। କି ନହେଲେ ଆଉ ଜଣେ ସାର୍ ଅଛନ୍ତି, ଆଜି କମ୍ ପିଲା ଆସିଛନ୍ତି, ମାନେ ସାର୍ କହିଥିଲେ ଯେଉଁଦିନ କମ୍ ପିଲା ଆସିବେ ସେଦିନ ବହୁତ ପଢ଼େଇଦେବି, ଯେଉଁମାନେ ନ ଆସିଛନ୍ତି ସେମିତି ସେ ହଇରାଣ ହେବେ। ତ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ। ଆହୁରି ପିଲାମାନେ ବି ଦେଖନ୍ତି, ଅଳ୍ପ ପିଲା ଅଛନ୍ତି, ସାର୍ ଆଜି ଛୁଟି କରିଦେଇପାରନ୍ତି ଯେ ଅଳ୍ପ ପିଲା ଅଛ, କ'ଣ ପଢ଼ିବା, ଆଜି ତୁମର ଛୁଟି। ଏମିତି ବି ନହେଲେ ଆଉ କିଛି ପିଲା ଭାବନ୍ତି, ଅଳ୍ପ ପିଲା ଅଛ, ଆମେ ଆସିଛନ୍ତି ମାନେ ଆଜି ବଢ଼ିଆ, ସାର୍ ଆମକୁ ପଢ଼େଇବେନି, ଆଜି ଆମକୁ ଖେଳେଇବେ ଖାଲି, ଆମେ ଖାଲି ଖେଳି ଖେଳି ଆଜି ଭଲସେ ପୁରା ୱେସ୍ କରିକି ଆଜି ସ୍କୁଲରୁ ପଳେଇଯିବା ଛୁଟି ହେଇକି ଆଉ ଆରାମସେ ଆଉ, ଏଇଭଳି କିଛି ଧାରଣା ଆସିଥାଏ। ତ ଏବେ ଆମେ ଦେଖିବା ଯେ ପିଲାମାନଙ୍କ ଦୃଷ୍ଟିରୁ ଆକ୍ଚୁଆଲି କ'ଣ ପରସ୍ପର ଭାବ ବିନିମୟର ବେଶୀ ମାତ୍ରାରେ ହେବ ନାହିଁ। ଭାବ ବିନିମୟ କେମିତି ହେବ? ଅଳ୍ପ ପିଲା ପାଇଁ ଆସିଛନ୍ତି, ତାପରେ ସେମାନେ ସେଇ ସମଦକ୍ଷତା ବିଶିଷ୍ଟ ହେଇଥିବେ କିଛି ତ ମାନେ ନାହିଁ ନା। ତ ଜଣେ ଜଣଙ୍କ ଫେଭରେଟ୍ ଥିବ କିଛି ମାନେ ନାହିଁ, ଜଣେ କହିଲେ ଆଉ ଜଣେ ଶୁଣୁଥିବ କିଛି ମାନେ ନାହିଁ। କାହିଁକିନା ଯେଉଁ 4 ଜଣ ଆସିଛନ୍ତି ସେମାନେ ତାଙ୍କ ଟାଇପ୍ର ହୋଇନଥିବେ। ଆମେ ସବୁବେଳେ ଖୋଜନ୍ତି କି ଆମେ ଯେଉଁ ଟାଇପ୍ର, ଆମକୁ ସେଇ ଟାଇପ୍ର ଫ୍ରେଣ୍ଡସ୍ ମିଳନ୍ତୁ, ସେଇଭଳିଆ ଆମ ଦଳରେ ପିଲା ଥାଆନ୍ତୁ ଯେଉଁମାନଙ୍କୁ କିଛି ଗୋଟେ ସେୟାର କରିବା ପାଇଁ ଖୁସି ଲାଗିବ, ଯେଉଁମାନେ ଆମ କଥାକୁ ସମ୍ମାନ ଦେବେ, ରେସ୍ପେକ୍ଟ ଦେବେ, ଶୁଣିବେ ଆମ କଥାଟାକୁ, ସେତିକି ଆକ୍ସେପ୍ଟ କରିବେ। କିନ୍ତୁ ସେଇଟା ଯଦି ନ ହେଇପାରିଲା, ତାହେଲେ ଲାଗୁ କିଛି ନାହିଁ। ତ ଶିକ୍ଷଣ ଅନୁଭୂତିର ଅଭିବୃଦ୍ଧିଟା କ'ଣ ହେବ? କାରଣ ଶିକ୍ଷଣ ଅଭିବୃଦ୍ଧି ସେତେବେଳେ ବଢ଼ିବ ଯେତେବେଳେ ପିଲାଙ୍କର ବାରମ୍ବାର କ୍ୱେଶ୍ଚେନ୍ ଏରାଇଜ୍ ହେବ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚେନ୍ କ୍ଲାସ୍ରେ ଘୁରି ବୁଲିବ, ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ସ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ସ ଆସିବ, ସାର୍ ତାକୁ ପୁଣି କରେକ୍ଟ କରିକି ତାକୁ ଠିକ୍ ଓପିନିଅନ୍ଟା ଦେବେ, ଠିକ୍ ଆନ୍ସର୍ଟା ଦେବେ, ଆମକୁ ଶିଖେଇବେ। ତ ଏଇଟା ଯଦି ନ ହୋଇପାରିବ, ତାହେଲେ ପିଲାମାନେ କମ୍ ଆସିଥିଲେ ଏଇ ଜିନିଷଟା ହୋଇପାରିବ ନାହିଁ, ଯଦି ବି ହେବ କମ୍ ହେବ। ଆଉ ସହଭାଗୀ ଶିକ୍ଷଣ କମ୍ ହେବ, କାହିଁକିନା ସହଭାଗୀ ହେବା ପାଇଁ ତ ଛାତ୍ରଛାତ୍ରୀ ନାହାନ୍ତି ନା, ଶିକ୍ଷାର୍ଥୀ ନାହାନ୍ତି, ତ ସହଭାଗୀ ଶିକ୍ଷଣ ହେବ କେମିତି? ସାମାଜିକ ଗୁଣାବଳୀ ବିକାଶ କମ୍ ହେବ। ସାମାଜିକ ଗୁଣାବଳୀର ବିକାଶ ମାନେ ଆମେ କେମିତି ସୋସିଆଲିଷ୍ଟ ବେଶୀ ହୋଇପାରିଥାନ୍ତେ। ପିଲାର ଯଦି ଶିକ୍ଷାର୍ଥୀ ଯଦି ସ୍କୁଲରେ ବା କ୍ଲାସରୁମ୍ରେ ଶିକ୍ଷାର୍ଥୀଙ୍କ ସଂଖ୍ୟା ବେଶୀ ରହିବ, ତାହେଲେ କ'ଣ ହେବ? ସେହି ସମୟରେ ଆମେ ଦେଖିବା ପିଲାଟି ବେଶୀ ସୋସିଆଲିଷ୍ଟ ସାମାଜିକ ହୋଇପାରିବ। କେମିତି? ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲାଙ୍କ ସହିତ ମିଶିବ, ତାଙ୍କର ଚିନ୍ତାଧାରା, ତାଙ୍କର ମନୋଭାବ, ତାଙ୍କର ମତାମତ, ସେମାନଙ୍କ ଚାଲିଚଳଣି, ଆଚାର ବ୍ୟବହାର, ଏସବୁ ବିଷୟରେ ଜାଣିବ। କାରଣ ଗୋଟେ ସମାଜରେ ଯେତେବେଳେ ବାସ କରୁଛନ୍ତି, ଡିଫରେଣ୍ଟ ଟାଇପ୍ର ପିଲା ବାସ କରୁଛନ୍ତି, ଡିଫରେଣ୍ଟ ଟାଇପ୍ର ଲୋକ ବାସ କରୁଛନ୍ତି, ତ ସେମାନଙ୍କ ପିଲାମାନେ ବି ସେଇ ଟାଇପ୍ର ହୋଇଥିବେ। ତ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କର ଯେଉଁ ଚାଲିଚଳଣି, ତାଙ୍କର ଆଚାର ବ୍ୟବହାର, ସଂସ୍କୃତି, ପରମ୍ପରାକୁ ରେସ୍ପେକ୍ଟ ଦେବା ଗୋଟେ ସୋସିଆଲିଷ୍ଟ ହେବା ପାଇଁ ଗୋଟେ ଶିକ୍ଷାର୍ଥୀର ପ୍ରଥମ କାମ। ଯଦୁର ଶିକ୍ଷାର୍ଥୀ ସୋସିଆଲିଷ୍ଟ ସାମାଜିକ ହେବାକୁ ଚାହିଁବ, ସାମାଜିକ ପ୍ରାଣୀ, ମଣିଷ ତ ଗୋଟେ ସାମାଜିକ ପ୍ରାଣୀ, ସେ ଯଦି ଆଉ ଟିକେ କ'ଣ କରିବାକୁ ଚାହିଁବ, ସାମାଜିକ ଗୁଣାବଳୀ ତା'ର ଅଭିବୃଦ୍ଧି କରିବାକୁ ଚାହିଁବ, ତାହେଲେ ସେ ଏସବୁ ଦିଗ ପ୍ରତି ଧ୍ୟାନ ଦେବ। କିନ୍ତୁ ଏଥିରେ ତ ଶିକ୍ଷାର୍ଥୀମାନେ ତ କମ୍ ଆସିଛନ୍ତି ନା, ଏଥିରେ ସେଇଟା ଏତେ ଡେଭଲପ୍ ହେଇପାରିବନି। ତ ଏସବୁ ଅସୁବିଧା ସତ୍ତ୍ୱେ କମ୍ ସଂଖ୍ୟକ ଶିକ୍ଷାର୍ଥୀ ଥିଲେ ମଧ୍ୟ ଆଉ କିଛି ବେନିଫିଟ୍ସ ଅଛି, ଯେଉଁଟାକି ଏବେ ଆମେ ଡିସ୍କସନ୍ କରିବା। ତ କମ୍ ସଂଖ୍ୟକ ଶ୍ରେଣୀର ସୁବିଧା, ମେରିଟ୍ସ ବା ଆଡ଼ଭାଣ୍ଟେଜେସ୍ କ'ଣ ହୋଇପାରେ? କ'ଣ ହୋଇପାରେ ତମେ ଭାବୁଛ? ଯେ ବେସିକାଲି ତମେ ଭାବିପାରିବେ କି ସାର୍ ଆଜି କମ୍ ପିଲା ଆସିଛନ୍ତି ମାନେ ମୁଁ ମୋ ଡାଉଟ୍ସ ଯେଉଁଟା ଥିଲା ମୁଁ ସାର୍ଙ୍କୁ ପଚାରି କ୍ଲିଅର୍ ହୋଇଯିବି। କିମ୍ବା ଆଉ କିଛି ପିଲା ଭାବୁଥିବେ କି ଆଜି ଯେଉଁ ବିଷୟଟା ମୁଁ ବୁଝିନି, ସାର୍ଙ୍କୁ କହିବି, ସାର୍ ଆଉଥରେ ମୋତେ ବୁଝେଇଦେବେ,
ଆଉ କିଛି ପିଲା କହୁଥିବେ ସାର୍ ଆମକୁ ପର୍ସନାଲ୍ ଆଟେନସନ୍ ଦେବେ, କିନ୍ତୁ ସାର୍ ଆମକୁ ଗପ କହିବେ, ଗପ ଖେଳ ମାଧ୍ୟମରେ ଆମକୁ ଶିକ୍ଷଣ ଆଜି ଦେବେ। କାହିଁକିନା ଯେଉଁଟା ବେଶୀ ପିଲାଙ୍କ ଭିତରେ କ୍ଲାସରୁମ୍ ଭିତରେ ଖେଳ ହୋଇପାରୁନଥିଲା, କାହିଁକିନା ସେତେ ସ୍ପେସ୍ ନଥିଲା ନା। ଆଜି ବହୁତ ସ୍ପେସ୍ ଅଛି, ସାର୍ଙ୍କୁ କହିଲେ ବି ବାହାରକୁ ନ ନେଇକି ବି ଆମକୁ ଭିତରେ ବି ଖେଳ ମାଧ୍ୟମରେ ଆମକୁ ବହୁତ କିଛି ଶିଖାଇ ପାରିବେ ସାର୍। ଏଇସବୁ ଜିନିଷ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଚ୍ଛା ଆମେ ଦେଖିବା ଏବେ କ'ଣ ଲେଖା ହେଇଛି। ଦୁର୍ବଳ ଓ ମନ୍ଥର ଶିକ୍ଷାର୍ଥୀଙ୍କୁ ସହାୟତାର ସୁଯୋଗ ମିଳିଥାଏ। ଦୁର୍ବଳ ଯେଉଁମାନେ ଧୀରେ ଧୀମି ଗତିରେ ଯାଆନ୍ତି, ପାଠପଢ଼ାଟାକୁ ୱାକ୍ୱର୍ କରିଥାନ୍ତି, ଆୟତ୍ତ କରିଥାନ୍ତି, ତାଙ୍କୁ ଟାଇମ୍ ଲାଗିଥାଏ, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ। କାହିଁକିନା ସେମାନେ ଅନ୍ୟ ପିଲାଙ୍କର ଯେଉଁ ଦ୍ରୁତଗତିରେ ଯେଉଁ ପିଲାମାନେ ଆୟତ୍ତ କରିଥାନ୍ତି ପାଠକୁ, ସେମାନଙ୍କ ଗହଣରେ ଏମାନେ ଯଦି ରହିବେ ତାହେଲେ ଏମାନେ ଟିକିଏ ବେଶୀ ପରିଶୁଷ୍ଟ ହୋଇପାରନ୍ତିନି, ବେଶୀ ଟିକିଏ ଏଗ୍ରେସିଭ୍ ହୋଇପାରନ୍ତିନି। ତ ଯଦି ହୋଇପାରନ୍ତିନି ତାହେଲେ ଆମେ କ'ଣ ଦେଖିବା, ଏଇ ଯେଉଁ ଯଦି ଦୁଇ ଚାରି ଜଣ ଶିକ୍ଷାର୍ଥୀଙ୍କ ସଂଖ୍ୟା କମ୍ ଥିବ, ସେତେବେଳେ ଏମାନଙ୍କର ହିଁ ଆକ୍ଚୁଆଲି ଫାଇଦାଟା ହେବ। ଏମାନେ ସେଇ ଆଗଧାଡ଼ିକୁ ଆସିକି ସେମାନଙ୍କ ସହିତ ସାମିଲ ହେବା ପାଇଁ ଯେଉଁ ପ୍ରୟାସଟା ସେମାନଙ୍କର ଥିଲା, ସେଇଟା ଶିକ୍ଷକଙ୍କୁ ସେମାନେ ଏକୁଟିଆ ପାଇବେ, ତ ସେମାନେ ଏଇଟା ଡେଭଲପ୍ କରିପାରିବେ। ପ୍ରତ୍ୟେକ ପିଲାଙ୍କୁ ଦୃଷ୍ଟି ଦେଇ ଶିକ୍ଷଣରେ ନିୟୋଜିତ କରିବା ସମ୍ଭବ ହୁଏ। ଶିକ୍ଷକମାନଙ୍କ ପାଇଁ ବି ଏଇଟା ଗୋଟେ ବେନିଫିଟ୍ ହେବ ଯେ ପ୍ରତ୍ୟେକ ପିଲାଙ୍କୁ ଦୃଷ୍ଟି ପର୍ସନାଲ୍ ଆଟେନସନ୍ ଦେଇପାରିବେ, ଦେଇକି ସେମାନଙ୍କୁ ବିଭିନ୍ନ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଦେଇକି ସେମାନଙ୍କୁ ପର୍ସନାଲ୍ ଆଟେନସନ୍, ନିଜର ଯାହା ବି ଆଡ଼ଭାଇସ୍ ଦେବାର ଥିବ କିମ୍ବା କିଛି ସଂକ୍ଷେପଣ ବା ଆଲୋଚନା କରିବାର ଥିବ ଭଲସେ କରିପାରିବେ। ନ୍ୟସ୍ତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା ମଧ୍ୟ କରିପାରିବେ, ତା ସହିତ ନିଜର ମତାମତ ମଧ୍ୟ ଦେଇପାରିବେ। ଆଉ ଦଳଗତ କାର୍ଯ୍ୟ ସବୁଠାରୁ ସହଜ ହେବ, ଏଇଥିପାଇଁ ଯେଉଁ ଦୁଇ ଚାରି ଜଣ ଆସିଥିବେ ତାଙ୍କ ଭିତରେ ଦଳ ଗଠନ ହେଲା ମାନେ ଗୋଟେ କାମକୁ କରିବା ପାଇଁ ଏମାନେ ସଫିସିଏଣ୍ଟ ପର୍ଯ୍ୟାପ୍ତ ସମୟ ପାଇବେ, ଆଉ ପର୍ଯ୍ୟାପ୍ତ ଭାବ ବିନିମୟ ହେବ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏମାନଙ୍କ ଭିତରେ ଏତେ କଣ୍ଟ୍ରୋଭର୍ସି ହେବନି, ତା ମାନେ ଯୁକ୍ତି ହେବ କିନ୍ତୁ ଯୁକ୍ତି ବହୁତ ଲିମିଟେଡ୍ ହେବ, ଆଉ ଯେତେ ଯୁକ୍ତି କମ୍ ହେବ ସେତେ ସମୟ କମ୍ ଲାଗିବ। କିନ୍ତୁ ଏହାର ଗୋଟେ ଡିମେରିଟ୍ ଅଛି, ମୁଁ ପରେ କହିବି, ଏଇଟା ଆମେ ଆଡ଼ଭାଣ୍ଟେଜ୍ ଦେଖୁଛନ୍ତି ନା, ମୁଁ ସେଥିପାଇଁ ମେରିଟ୍ସ ଗୁଡ଼ା କହୁଛି। ଶ୍ରେଣୀରେ ବିଶୃଙ୍ଖଳା ଦେଖାଯିବନି, କାହିଁ ଦେଖାଯିବ, ବିଶୃଙ୍ଖଳା କରିବା ପାଇଁ ତ ସେତିକି ସ୍ପେସ୍ ଅଛି କିନ୍ତୁ ସେତିକି ଜଣ ଶିକ୍ଷାର୍ଥୀ ନାହାନ୍ତି, ତ ଯେଉଁମାନଙ୍କୁ ରହିଲେ ସେମାନେ ଶିକ୍ଷକ ନଜରରେ ରହିଲେ, ପର୍ସନାଲ୍ ଆଟେନସନ୍ ଦିଆହେଉଛି ମାନେ ଶିକ୍ଷକ ନଜରରେ ପୁରା ଆଇ ଟୁ ଆଇ କଣ୍ଟାକ୍ଟର ଭଳିଆ ରହିଲେ, ତାହେଲେ ଏଭଳି ପରିସ୍ଥିତିରେ ସେମାନଙ୍କ ବିଶୃଙ୍ଖଳା ହେବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ ନାହିଁ, ବିଲକୁଲ ବି ମିଳିବ ନାହିଁ। ସେମାନେ ବିଶୃଙ୍ଖଳିତ ହୋଇପାରିବେନି, କାହିଁକିନା ତାଙ୍କୁ ଯେଉଁ ନ୍ୟସ୍ତ କାର୍ଯ୍ୟ ଦିଆହେଇଥିବ ସେ ସେଥିରେ ବିଜି ରହିବେ। ଶିକ୍ଷକଙ୍କ କାର୍ଯ୍ୟରେ କମ୍ ବାଧା ସୃଷ୍ଟି ହେବ, କାହିଁକିନା ଶିକ୍ଷକ ଯେତେବେଳେ ପୁରା ହୋଲ୍ କ୍ଲାସ୍ ଫୁଲ୍ ଥିବେ, ତାଙ୍କୁ ହ୍ୟାଣ୍ଡେଲ୍ କରିବାଟା ଶିକ୍ଷକ ପାଇଁ ଯଦି କଷ୍ଟକର କାମଟା, ସେଇଟା କେବଳ ଯିଏ ଶିକ୍ଷକ ହୋଇଛି ସେ ଜାଣିଛି, କାହିଁକିନା ପିଲାମାନେ ଡିଫରେଣ୍ଟ ଟାଇପ୍ର ବିହେଭିଅର୍ ଦେଖେଇବେ, ତ ସେମାନଙ୍କୁ କଣ୍ଟ୍ରୋଲ୍ କରିକି ଗୋଟେ କ୍ଲାସ୍ରେ ତାଙ୍କୁ ଆଇସୋଲେଟ୍ ତ କରିପାରିବାନି, କିନ୍ତୁ ତାଙ୍କ ମାଇଣ୍ଡକୁ ମୋଟିଭେଟ୍ କରିକି ବସେଇକି କ୍ଲାସ୍ଟାକୁ ଆରେଞ୍ଜ କରେଇକି କ୍ଲାସ୍କୁ ଷ୍ଟାର୍ଟ କରିକି ଓଭର୍ କରିବା ପର୍ଯ୍ୟନ୍ତ ଯେଉଁ ଗୋଟେ କ୍ରୁସିଆଲ୍ ଟାସ୍କ ରହୁଛି ଟିଚର୍ମାନଙ୍କର, ସେଇଟା ଯିଏ ଶିକ୍ଷକ ହୋଇଛି ସିଏ ହିଁ କେବଳ ଜାଣିଥିବ। ତ ପିଲା ଯେହେତୁ କମ୍ ଆସିଛନ୍ତି, ତ ଶିକ୍ଷକମାନଙ୍କର କାମ ଟିକିଏ ହାଲକା ହୋଇଯିବ, ଆଉ ଶିକ୍ଷାର୍ଥୀ ସହଯୋଗ ଅଭିବୃଦ୍ଧି ହେବ। କାହିଁକି ଯେଉଁ ଯେତିକି ଜଣ ଶିକ୍ଷାର୍ଥୀ ବି ଆସିଥିବେ, ସେମାନେ ପରସ୍ପରକୁ କେମିତି ସହଯୋଗ ଭାବରେ କାମଟାକୁ ହାସଲ କରିବେ, କେମିତି ଯେଉଁ ବିଭିନ୍ନ ପ୍ରକାର ପଦ୍ଧତି ବା ପନ୍ଥା ଆପ୍ଲାଏ କରିକି କେମିତି ଯେଉଁ କାର୍ଯ୍ୟଟା ସାର୍ ଦେଇଛନ୍ତି ନିଶ୍ଚିତ କାର୍ଯ୍ୟ, ତାକୁ କିପରି ସଲ୍ଭ କରିବେ, ତ ପରସ୍ପର ହେଲ୍ପ କରିବା ପାଇଁ ପିଲା କମ୍ ଅଛନ୍ତି, ତ ହେଲ୍ପଟା ଭଲ ରକମ ହୋଇପାରିବ। ପିଲା ଅଧିକା ଥିଲେ ୟାକୁ ଡାକୁଥିବୁ ହେଲ୍ପ କରିବା ପାଇଁ, ସେ ମୁଁ ମୂଲ୍ୟ ପଳାଉଥିବ, ସେ କ'ଣ ନାମ କରିବିନି, ୟାକୁ ଡାକୁଥିବୁ ଟିକେ ଏଇଟା ଧ ଟିକେ ମୁଁ ଟିକେ ଏଇଟା ଟିକେ ଲେଖେ, ସେ କହୁଥିବ ନାମ କରିବିନି, ଏମିତିରେ କ'ଣ ପିଲା କମ୍ ରହିଲେ ନା, ତ ନ ଧରିଲେ ଆଉ କିଛି ବାଟ ନାହିଁ, ସେ କହୁଥିବେ କି ମୁଁ କରିବିନି ତୁ ତାକୁ କହୁନୁ, ତ ଏଠି ଅପସନ୍ କିଛି ନାହିଁ, ତ ଯେଉଁ ଚାରି ଜଣ ଆସୁଛ ତାଙ୍କୁ ହିଁ ମିଶିକି କାମଟା କରିବାର ଅଛି। ଯଦି କାମ ବାଣ୍ଟି ଦିଆଯାଏ ତାହେଲେ ଜେଜା କାମ ଜେଜେ କଲେ, ତ ଆରାମସେ ଶୃଙ୍ଖଳା ସହିତ ସବୁ କାମ ହୋଇପାରିବ। କିନ୍ତୁ ଏତେ ସବୁ ସୁବିଧା ଥିବା ସତ୍ତ୍ୱେ ମଧ୍ୟ କିଛିଟା ଅସୁବିଧା ରହିଯାଇଛି, ସେ ଡିମେରିଟ୍ସ ଗୁଡ଼ାକ ଆମେ ବି ଡିସ୍କସନ୍ କରିବା। ଅସୁବିଧା ବା ଡିମେରିଟ୍ସ ବା ଡିସ୍ଆଡ଼ଭାଣ୍ଟେଜ୍, ପିଲାମାନଙ୍କର ସାମାଜିକ ଗୁଣାବଳୀର ବିକାଶ ହେବା ପାଇଁ ଖୁବ୍ କମ୍ ସୁଯୋଗ ଥାଏ, ମୁଁ ଆଗରୁ କହିଛି। ତ ପିଲା ଯଦି ନାହାନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ସୋସାଇଟିରୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କାଟେଗୋରିର ପିଲାମାନେ ଆସିନାହାନ୍ତି, ତାହେଲେ ଇଏ ସୋସିଆଲିଷ୍ଟ ହେବା ପାଇଁ ବହୁତ କମ୍ ସୁଯୋଗ ତା ପାଖରେ ଅଛି, ଆଉ ବିଭିନ୍ନ ସମସ୍ୟା ଓ ଅନୁଭୂତି ସହ ପରିଚିତ ହୋଇପାରିବେନି। କାହିଁକି, କାହିଁକିନା ଅନୁଭୂତି ସେୟାର୍ କରିବା ପାଇଁ ତ ପିଲାମାନେ ଆସିନାହାନ୍ତି, ଆଉ ଏଣେ ଶିକ୍ଷକଙ୍କର ବି ତ ଇଚ୍ଛା ନାହିଁ ପିଲା କମ୍ ଆସିଛନ୍ତି ତ ମୁଁ ମୋ ଅନୁଭୂତି ବିନିମୟ କ'ଣ ପାଇଁ କରିବି, କ'ଣ କାହା ପାଇଁ ବି କରିବି, ଯଦି ବି କରିବେ ସେ ଟିକିଏ କମ୍ କରିବେ, ଲିମିଟ୍ କରିଦେବେ, ଏତେ ଏଲାବୋରେଟ୍ କରିକି ବୁଝେଇବେନି କି ଗୁଡ଼ାଏ ଅନୁଭୂତି ଦେବା ବଦଳରେ ଗୋଟିଏ ଅନୁଭୂତି ଦେଇଦେବେ। ଆଉ ଓକେ, ତ ସମସ୍ୟା ଉପୁଜିଲେ ହିଁ ଆମେ ଜାଣିବା ଆମେ କିଛି ଶିଖୁଛନ୍ତି ବୋଲି, ସମସ୍ୟା ଆସିଲେ ହିଁ ତା'ର ସମାଧାନ ଆମେ ଖୋଜିବା, ଏଇ ତ ଶିକ୍ଷଣର ମାଧ୍ୟମ। ତ ସହଭାଗୀ ଶିକ୍ଷଣର ଅସୁବିଧା ଦେଖାଯିବ ଯଦି ପିଲା କମ୍ ଆସିଥିବେ, ସହଭାଗୀ ସେମାନଙ୍କୁ ହେଲ୍ପ କରିବ କିଏ, ଯଦି ସେତିକି ପିଲା ବି ମନା କରିଦେଲେ, ଯଦି ତମ ପିଲା ଚାରି ଜଣ ଆସିଛନ୍ତି, ଜଣେ କହୁଛି କି ମୋତେ ଟିକେ ହେଲ୍ପ କର, ସେ ଯଦି ମନା କରିଦେଲା, ସିଏ ମନା କରିଦେଲା, ସେ ମନା କରିଦେଲା, ତାହେଲେ ଏକୁଟିଆଟା କରିବ କ'ଣ, ତା ପାଖରେ ଅପସନ୍ ହିଁ ନାହିଁ। ଅପସନ୍ ରହିବା ଅପସନ୍ ନ ରହିବା ଦୁଇଟା ଯାକ ବି କହିଲା ଭଳିଆ କ୍ଷତିକାରକ। ଅପସନ୍ ଥିଲେ ବି ପିଲା କହିବେ ତାକୁ କ'ଣ ମୁଁ କରିବିନି, ଅପସନ୍ ନଥିବ ତମେ ଏକା ହଇରାଣ ହେବ,
ତ ଏଇଟା ହେଉଛି ନକାରାତ୍ମକର। ଯଦି ଅପସନ୍ ଥିବ ତାହେଲେ ଜଣେ କହିବ ହଁ ତୁ ନ କରୁ ନାହିଁ, ଇଏ ମୁଁ କରିଦେଉଛି, ତାକୁ ହେଲ୍ପ ହେଇଯିବ, ଇଏ ସକାରାତ୍ମକରେ ଗଲା। ଆଉ ଯଦି ଅଳ୍ପ ପିଲା ଆସିଛନ୍ତି ତାହେଲେ ଅପସନ୍ ବି ନାହିଁ, ସେ କହିବ ଆମେ ମିଳିମିଶି କରିବା, କେହି କାହାକୁ ଅସୁବିଧାରେ ପକାଇବାନି, ଇଏ ଗୋଟେ ସକାରାତ୍ମକ। କିନ୍ତୁ ଅସୁବିଧା କେସ୍ରେ ଯଦି ଦେଖିବା ତାହେଲେ ଏଇଆ ହିଁ ହୁଏ ଯେ ଅପସନ୍ ଟୋଟାଲ୍ ଲିମିଟେଡ଼୍ ଥାଏ ନା, ତ ଯଦି ସେମାନେ ହେଲ୍ପ ନ କରିବେ ତାହେଲେ ତୁମ ହାତ ଗୋଡ଼ ବନ୍ଦ କରିକି ବସିବା ଛଡ଼ା ଉପାୟ କିଛି ନାହିଁ। କାହିଁକିନା ଗୋଟାଏ କାର୍ଯ୍ୟ, ପ୍ରୋଜେକ୍ଟ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଏସବୁ ଏକୁଟିଆ କରିହୁଏନି, ଅନ୍ୟମାନଙ୍କର କୋପରେସନ୍ ନିହାତି ଜରୁରୀ। ତ ଏବେ ଆମେ ଦେଖିବା ସେକେଣ୍ଡ ସିଚୁଏସନ୍, ଏକକ ଶ୍ରେଣୀ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ, ତା'ମାନେ ଗୋଟେ ଶ୍ରେଣୀରେ ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ହୋଇଯାଇଥିବେ। ତ ଆମ ବିଦ୍ୟାଳୟରେ ଏପରି କିଛି ଶ୍ରେଣୀ ଅଛି, ଆମେ ନିଜେ ସିଟି ସ୍କୁଲରେ ଆମେ ଦେଖୁଛୁ ଯେ 100 ଜଣ ଗୋଟେ କ୍ଲାସ୍ରେ ବସୁଛନ୍ତି, ସାର୍ ଆମକୁ ପ୍ରୋଜେକ୍ଟର୍ରେ ପଢ଼ାଉଛନ୍ତି। ତ ଗୋଟେ କ୍ଲାସ୍ର ଷ୍ଟ୍ରେଙ୍ଥ 100 ଜଣ ହେବା କଥା ନୁହଁ, ସେକ୍ସନ୍ରେ ବାଣ୍ଟିଦେବା କଥା, କିନ୍ତୁ ଶିକ୍ଷକମାନଙ୍କର ଅଭାବ ଯୋଗୁଁ 100 ଜଣକୁ ଗୋଟେ କ୍ଲାସ୍ରୁମ୍ରେ ବସେଇକି ପଢ଼ାଯାଉଛି, କିନ୍ତୁ ପର୍ସନାଲ୍ ଆଟେନ୍ସନ୍ ଦିଆଯାଇପାରୁନାହିଁ। କାହିଁକିନା 100 ଜଣକୁ ଟଚ୍ କରାବେଳକୁ ତ ଟାଇମ୍ ପଳେଇଥିବ, ତାହେଲେ ପାଠପଢ଼ା କେମିତି ହେବ? ସେଥିପାଇଁ ତା'ର ଗୋଟେ ସ୍ପେସିଫିକ୍ ରେସିଓ ଅଛି, କେତେ ପିଲାରେ କେତେ ଶିକ୍ଷକ ରହିବା ଜରୁରୀ, କିନ୍ତୁ ସେଇଟା ହୋଇପାରୁନାହିଁ। ଓକେ, ତ ଯେଉଁଥିରେ ଅଧିକ ସଂଖ୍ୟକ ଶିକ୍ଷାର୍ଥୀଙ୍କୁ ଜଣେ ଶିକ୍ଷକ ଅଛନ୍ତି, ସେ କେଉଁଭଳି ଭାବରେ ଶିକ୍ଷାଦାନ କାର୍ଯ୍ୟ ପରିଚାଳନା କରୁଥିବେ? ଆମେ ସେଇଠି ସ୍କୁଲରେ ଏଇଟା ପ୍ରାକ୍ଟିକାଲି ଦେଖୁଛୁ କି କେଉଁଭଳିଆ ଆମକୁ ସାର୍ ମ୍ୟାନେଜ୍ କରୁଛନ୍ତି। ବହୁତ ଡିସିପ୍ଲିନ୍ରେ ପିଲାମାନେ ପାଠ ପଢ଼ୁଛନ୍ତି, ପ୍ରୋଜେକ୍ଟର୍ ଲଗାଇ ସେଥିପାଇଁ ମୋଟିଭେଟ୍ କରିବା ପାଇଁ, ମଝିରେ ମଝିରେ କାର୍ଟୁନ୍ ଭିଡ଼ିଓ ଦେଖାଯାଉଛି, କିଛି ମୋଟିଭେସନାଲ୍ ଭିଡ଼ିଓଜ୍ ଦେଖାଯାଉଛି, ପିଲାମାନେ ସାଇଲେଣ୍ଟ ଅବଜର୍ଭ କରୁଛନ୍ତି, ଆଉ କିଛି ପିଲାମାନଙ୍କୁ ଗ୍ରୁପ୍ ୱାଇଜ୍ ଡକାଯାଇକି ଆଗରେ ଏକ୍ସପ୍ଲେନ୍ କରିବା ପାଇଁ ଡକାଯାଉଛି। ତ ଏସବୁ ଜିନିଷ ଆକ୍ଟିଭିଟି ସାର୍ କରୁଛନ୍ତି। ଟିଚର୍ମାନଙ୍କର ଏଇଟା ହେଉଛି ଗୋଟେ କ୍ରିଏଟିଭିଟି, ସେ କେମିତି ହୋଲ୍ କ୍ଲାସ୍କୁ ମ୍ୟାନେଜ୍ କରିବେ, କାହିଁକି ଏକୁଟିଆକୁ ଏତେ ପିଲା ହୋଇଗଲେଣି ନା। ତ ଏକକ ଶ୍ରେଣୀଟି ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥିବ ତାହେଲେ ଶିକ୍ଷକ ପିଲାମାନଙ୍କୁ ଶୃଙ୍ଖଳିତ ଭାବେ ପଢ଼ାଟାକୁ ଆରମ୍ଭ କରିକି ଶିକ୍ଷଣ କାର୍ଯ୍ୟ ପରିଚାଳନା, ତା'ର ତଦାରଖ ବ୍ୟବସ୍ଥାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ପ୍ରଥମେ ଶୃଙ୍ଖଳିତ ଡିସିପ୍ଲିନ୍ ସମସ୍ତଙ୍କୁ ବସାଇବାଟା ହିଁ ଗୋଟେ ବହୁତ ବଡ଼ ଟାସ୍କ। ତୁମେ ଏଠି ଆଗ ପିଲାଙ୍କୁ ବନ୍ଦ କରିଦେଇଥିବ, ପଛ ପିଲା କାହିଁ କହୁଥିବେ? ପଛ ପିଲାଙ୍କୁ ଚୁପ୍ କରିଦେଇ ଆସିଥିବ, ଟିକିଏ କ'ଣ ବୁଲି ଆସିଥିବ ବାହାର, ପୁଣି ଦେଖିଲା ଆଗ ପିଲା କାହିଁ କହୁ? ତ ଏଇଭଳିଆ ଡିସିପ୍ଲିନ୍ ନାହିଁ। ଆଉ ଶିକ୍ଷଣ କାର୍ଯ୍ୟ ପଡ଼ିଲା, କିଛି ଗୋଟେ ପାଠ ପଢ଼ିବାକୁ ଯାଇଛ, ତୁମେ ବୁଲି ପଡ଼ିବ, ପିଲା ସେଣେ ଛଡ଼ା ଛଡ଼ି ହେଲେଣି, ମରାମରି ହେଲେଣି, ଚିମୁଡ଼ା ଚୁମୁଡ଼ି ହେଲେଣି। ଆଚ୍ଛା, ତା'ପରେ ଯଦି ବି ତୁମେ ପାଠ ପଢ଼େଇ ବି ଦେଲ, ତା'ପରେ ତାଙ୍କୁ ତଦାରଖ କରିବନି କି? ତା'ର ଖାତାଟା ଆଣି ଚେକ୍ କରିବା କି କ'ଣ, ଏଥିରେ ବହୁତ ଅସୁବିଧା। ଆଉ ସବୁ ପିଲାଙ୍କୁ ତୁମେ ଖାତା ଚେକ୍ କରିପାରିବନି? ଆଚ୍ଛା, ଯେତିକି ଜଣ ଚେକ୍ କର, ଯଦି ଅନ୍ୟମାନଙ୍କୁ ଚେକ୍ ନହେଲା ସେମାନେ ବି ଗୋଟେ ମନରେ ଭାବିବେ ଯେ ଆମ ଖାତା କାହିଁ ଚେକ୍ କରିନି, ତା'ର ଯାଇ ଚେକ୍ କରିଦେଲେ, ତ ଏଇଟା ଯାଇକି ଏଇଟା ଗୋଟେ ଭଲ ରେଜଲ୍ଟ କରିକି ଆଉଟ୍ପୁଟ୍ ଦେବନି। ତ ଶ୍ରେଣୀ ପ୍ରକୋଷ୍ଠଟି ଅଧିକ ଗହଳି ରହିବ ସବୁବେଳେ, ଆଉ ବେଳେବେଳେ ଏମିତି ବି ଦେଖାଯାଇଛି ସଫୋକେସନ୍ ହୋଇଯାଏ, ମାନେ ଅକ୍ସିଜେନ୍ ଆଭେଲେବିଲିଟି ଠିକ୍ଠାକ୍ ହୋଇପାରେନି, ରୁମ୍ଟା ବହୁତ ଗ୍ୟାସ୍ ହୋଇଯାଏ, ବାମ୍ଫ ହୋଇଯାଏ, ଗରମ ଲାଗେ, କାହିଁକିନା ଏତେ ପିଲା ଗୋଟେ କ୍ଲାସ୍ ନୁହେଁ ନା। ଆଉ ଶିକ୍ଷକଙ୍କୁ ଜୋହରରେ କହିବାକୁ ପଡ଼େ, କାହିଁକିନା ସେଇଟା ହେଉଛି କ'ଣ ଲଙ୍ଗ୍ ହଲ୍ ହୋଇଥିବ, ପିଲାମାନେ ଏତେ ବସୁଛନ୍ତି ମାନେ ଲଙ୍ଗ୍ ହଲ୍, ତ ସେଠି ପିଲାମାନେ ସାର୍ ଯଦି ଜୋରରେ ନ କହିବେ ତାହେଲେ ପଛ ପିଲାଙ୍କୁ ଶୁଭିବନି, ପଛ ପିଲା ତାଙ୍କର ମୋବାଇଲ୍ ଟିପିଲେ, ଢୋଳେଇଲେ, ଯାହା ବି କଲେ, ଆମେ ସେଠି ସ୍କୁଲ୍ରେ ଦେଖୁଛୁ। କିନ୍ତୁ ସେଇଟା ପ୍ରାଇମେରୀ ସ୍କୁଲ୍ରେ ମୋବାଇଲ୍ ତ ନଥିବ, ସେମାନେ ପିଟା ମରା ହେବେ, ଚୁଟି ଟଣା ଟଣି ହେବେ, ଝିଙ୍କା ମରା ହେବେ, ଏମିତି ୟା ତା ପେନ୍ ନେଇଯିବ, ସେ ତା ବୁକ୍ ନେଇଯିବ, ଏମିତି ଟଣା ଝିଙ୍କା ହେଉଥିବେ। ତ ଜୋରରେ କହିଲେ କ'ଣ ପିଲାମାନେ ଆଣିବେ, ପିଲାମାନେ ଶିକ୍ଷକଙ୍କର ସାଉଣ୍ଡଟା ପିଲାମାନଙ୍କ କାନରେ ବାଜିବା ଦରକାର। ସେମାନେ ପାଠ ପଢ଼ିବା ଆସୁଛନ୍ତି, ତ ସାର୍ ଯେଉଁଟା ପଢ଼ାଇଛନ୍ତି ତାଙ୍କ କାନରେ ନ ବାଜିବ, ସେମାନେ ଖାଲି ଦେଖିବେ କିନ୍ତୁ ଶୁଭିଲାନି କିଛି, ତା ଲାଭ କ'ଣ? ଆମେ ଦୃଶ୍ୟ ଶ୍ରାବ୍ୟ ଦୁଇଟା ଯାକ ଫୋକସ୍ କରୁଛନ୍ତି ନା, ତ ସେଥିପାଇଁ ତାଙ୍କୁ ଶୁଭିବା ଦରକାର, ଦେଖିବା ବି ଦରକାର। ସେମାନେ ତ ଏମିତି ବି ଦେଖୁଥିବେ କିନ୍ତୁ ଶୁଭିଲେ ଟିକିଏ ବେଟର୍ ହେବ, ଆଉ ପାଠପଢ଼ାଟା ନ ଶୁଭିଲେ କ'ଣ ପଢ଼ୁଛନ୍ତି ସାର୍ ଏମାନେ ଜାଣିବେ କେମିତି? ତ ସେଇଟା ଟିକିଏ ବହୁତ ଶ୍ରେଣୀ ବହୁତ ଶିକ୍ଷାର୍ଥୀ ଯେଉଁଠି ଥିବେ ଗୋଟେ ଶ୍ରେଣୀରେ, ତାହେଲେ ସେଇଟା ଟିକିଏ ଅସୁବିଧା ଉପୁଜିଥାଏ। ପ୍ରତ୍ୟେକ ପିଲାର ଆବଶ୍ୟକତା ଦୃଷ୍ଟିରେ ରଖି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରିବାଟା କଷ୍ଟକର ହୋଇଥାଏ। ପ୍ରତି ପିଲାଙ୍କର ଆବଶ୍ୟକତା କ'ଣ ଅଛି, ତା'ର କ୍ଷମତା, ତା'ର ଦକ୍ଷତାକୁ ନେଇକି ଯଦି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରାଯିବ ତାହେଲେ ଏଠି ଗୋଟେ ଇଟ୍ସ ଏ ଭେରି ଭେରି ଡିଫିକଲ୍ଟ ଟାସ୍କ ହୋଇଯିବ। ଆଉ ଦଳଗଠନ ଓ ଦଳଗତ କାର୍ଯ୍ୟ ପରିଚାଳନାର ଅସୁବିଧା ହେବ, କାହିଁକିନା କାହା କାହାକୁ ନେଇ ଦଳଗଠନ କରିବ? ଯଦି ବି ଦଳଗଠନ ହୋଇଗଲା ତାହେଲେ ସବୁ ଦଳକୁ କାର୍ଯ୍ୟ ଦେଇକି ବୁଲିକି ଆସିଲା ବେଳକୁ ପୁଣି କେଉଁ ପ୍ରତ୍ୟେକ ଦଳର ଯଦି ଡାଉଟ୍ସ ରହିଲା ତାକୁ ତୁମେ ବୁଝାଇବ, ଆଲୋଚନା କରିବ, ସଂକ୍ଷେପଣ କରିବ, ତାଙ୍କୁ ଟଚ୍ କରିବ, ତାଙ୍କର ପ୍ରୋବ୍ଲେମ୍ ଯାହାଥିବ ତାକୁ ସଲ୍ଭ କରିବ, ସେମାନେ ପୁଣି କାମ କରିବେ, ତା ଭିତରେ ହଜାର ଡାଉଟ୍ସ ବାହାରିବ। ତ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ତୁମ କ୍ଲାସ୍ ସରିବା ଭିତରେ ତୁମେ ସମସ୍ତଙ୍କର ଡାଉଟ୍ସ କ୍ଲିୟର୍ କରିପାରିଥିବେ ନାହିଁ, ସେଇଟା ଗୋଟେ ବହୁତ ବଡ଼ ସନ୍ଦେହର କଥା। ତ ଶୃଙ୍ଖଳା ରକ୍ଷା କରିବା ଅଧିକ ସମୟ ଲାଗିଯିବ, କାହିଁକିନା ଆଗ ପିଲାକୁ ବନ୍ଦ କଲେ ପଛ ପିଲା ପାଟି କରିଥିବେ, ମୁଁ ଆଗରୁ କହିସାରିଛି। ତ ଶୃଙ୍ଖଳା ରକ୍ଷା କରିବାଟା ବହୁତ ଗୋଟେ ବଡ଼ ଟାସ୍କ, ଶୃଙ୍ଖଳା ଆଗେ ନହେଲେ ପିଲାମାନେ ଶିଖିବେ କେମିତି? କିନ୍ତୁ ଶୃଙ୍ଖଳା ମେଣ୍ଟେନ୍ କରିବାଟା ଗୋଟେ ଅଧିକ ଶ୍ରେଣୀ ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀରେ ଟିକିଏ ଅସୁବିଧା ହୋଇଥାଏ। ପିଲାଙ୍କର ସମସ୍ୟା ଓ ଅସୁବିଧାକୁ ବୁଝି ତା'ର ସମାଧାନ କରିବା କଷ୍ଟକର ହୋଇଥାଏ। ଇଚ୍ ଆଣ୍ଡ ଏଭ୍ରି ପିଲାକୁ ଟଚ୍ କରିକି ତା'ର ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ ଅଛି ସେ ଯଦି ସେୟାର୍ କରିବ, ଆମେ ଶୁଣିବା, ସଲ୍ଭ କରିବା, କିନ୍ତୁ ସବୁ ପିଲାଙ୍କୁ ଟଚ୍ କରିବାକୁ ସମୟ ଆମ ପାଖରେ ନଥିବ। କିନ୍ତୁ ଏସବୁ ସତ୍ତ୍ୱେ ଶିକ୍ଷକ ଯଦି ନିଜର କ୍ରିଏଟିଭିଟି ଆପ୍ଲାଏ କରିବେ, ନିଜର କିଛି ଉପଯୁକ୍ତ ପାଠ ଯୋଜନା ଆପ୍ଲାଏ କରିବେ, ଶିକ୍ଷଣ କାର୍ଯ୍ୟ ବ୍ୟାଙ୍କ ଆଉ TLM କର୍ଣ୍ଣର୍, ଷ୍ଟୁଡ଼େଣ୍ଟ କର୍ଣ୍ଣର୍,
ଆଉ ପର୍ଯ୍ୟାପ୍ତ ଶିକ୍ଷଣ ସାମଗ୍ରୀ TLM ଯଦି ସଫିସିଏଣ୍ଟ ଥିବ ତାହେଲେ ସେମାନଙ୍କୁ ବିଜି ରଖିପାରିବେ। ଆଉ କାର୍ଯ୍ୟ ଫର୍ଦ୍ଦ ଆଉ ପ୍ରଶ୍ନ ବ୍ୟାଙ୍କ ଏସବୁ ଜିନିଷ ଯଦି ବ୍ୟବହାର କରିପାରିବେ ତାହେଲେ ପିଲାମାନଙ୍କ ସ୍ୱଶିକ୍ଷଣ ଓ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିପାରିବେ ଆରାମସେ। ତ ପିଲାମାନଙ୍କର ସାମାଜିକ ସାଂସ୍କୃତିକ ଆଉ ଆବେଗିକ ଗୁଣାବଳୀର ବିକାଶ ହେବା ସଙ୍ଗେ ସଙ୍ଗେ ତା'ର ଅନୁଭୂତିର ପରିସୀମା ମଧ୍ୟ ବ୍ୟାପକ ହେବ, କାହିଁକିନା ପ୍ଲସ୍ ପଏଣ୍ଟ ଆମର ହେଉଛି ପିଲା ଅନେକ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅନୁଭୂତି, ଡିଫରେଣ୍ଟ ଟାଇପ୍ର ଓପିନିଅନ୍ସ ମତାମତ ଏସବୁ ଆସିବ, କିନ୍ତୁ ଏଇଟା ଗୋଟେ ସିଷ୍ଟମେଟିକ୍ ୱେରେ କରାଇବାଟା ଶିକ୍ଷକଙ୍କର ଦାୟିତ୍ୱ। ଏହି ପ୍ରକାର ଶ୍ରେଣୀକୁ ପରିଚାଳନା କରିବା ପାଇଁ ଶିକ୍ଷକ ଅଧିକ ପରିଶ୍ରମ ଦରକାର, ଅଧିକ ସମୟ ବି ଦରକାର। ଆଚ୍ଛା, ସେଥିପାଇଁ ଅଧିକାଂଶ ବିଦ୍ୟାଳୟର ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀକୁ ଶିକ୍ଷକ ଛାତ୍ରର ଉପଯୁକ୍ତ ଅନୁପାତ ଆଧାରରେ ବିଭାଗ ବଣ୍ଟନ କରାଯାଇଥାଏ, ମାନେ ସେକ୍ସନ୍ କରିଦିଆଯାଇଥିବ। ଯଦି ଶିକ୍ଷକ କମ୍ ଅଛନ୍ତି ତାହେଲେ ଆମେ କ'ଣ କରିବା ଯେ ଏତିକି ପିଲା ଗୋଟେ କ୍ଲାସ୍ରେ ହ୍ୟାଣ୍ଡେଲ୍ କରିହେଉନି, ତ ଆମେ ତାକୁ ଭାଗ ଭାଗ କରିଦେବା। ଯଦି 100 ପିଲା ଅଛନ୍ତି ତାହେଲେ 1-50 ଗୋଟେ ସେକ୍ସନ୍, 51-100 ଆଉ ଗୋଟେ ସେକ୍ସନ୍, ତ ଦୁଇଟା ସେକ୍ସନ୍ରେ ଦୁଇଜଣ ଟିଚର୍ ପଢ଼େଇ ପାରିବେ ଆରାମସେ, ନୋ ପ୍ରୋବ୍ଲେମ୍। ପୁଣି ଅଲ୍ଟରନେଟ୍ ହୋଇଯିବେ, ଏ ଟିଚର୍ ସେଠିକି ଯିବେ, ସେ ଟିଚର୍ ଏଠିକି ଆସିବେ, ଏଭଳିଆ କରାଯାଏ। ତ ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, କ'ଣ ଶିକ୍ଷା ଅଧିକାର ଅଧିନିୟମର ଧାରା 19 ଅନୁସାରେ ଯେଉଁ ଟର୍ମ କଣ୍ଡିସନ୍ ଅଛି, ସର୍ତ୍ତ ଓ ମାନ ଅନୁଯାୟୀ କ'ଣ ଅଛି ନା, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଅନୁପାତ ପ୍ରାଥମିକ ଶ୍ରେଣୀ କହୁଛି ପ୍ରଥମରୁ ପଞ୍ଚମ 30:1, 30 ଶିକ୍ଷାର୍ଥୀରେ ଜଣେ ଶିକ୍ଷକ ରହିବେ, ଆଉ ଅପର ପ୍ରାଇମେରୀ ମାନେ 6th-7th, ତ ସେମାନଙ୍କ ପାଇଁ କ'ଣ ହୁଏ ନା ଉଚ୍ଚ ପ୍ରାଥମିକ ଶ୍ରେଣୀରେ 35:1, 35 ଶିକ୍ଷାର୍ଥୀରେ ଜଣେ ଶିକ୍ଷକ ରହିବେ, ଏଇଟା ସୀମିତ କରାହେଇଛି। ଏହାଦ୍ୱାରା ଉଭୟ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଏକ ଅନୁକୂଳ ବାତାବରଣ ସୃଷ୍ଟି ଯଦି ହୋଇପାରେ ତାହେଲେ ଶିକ୍ଷାର୍ଥୀଙ୍କର ଶୈକ୍ଷିକ ଉପଲବ୍ଧି ସହଜ ହୋଇପାରିବ। ସେଇଟା ଟିଚରଙ୍କର କ୍ୱାଲିଟି, ସେ କିଭଳି ଭାବରେ ଏଭଳିଆ ଗୋଟେ ଏନ୍ଭାରନମେଣ୍ଟ ଗୋଟେ କ୍ରିଏଟ୍ କରିବେ। ଆଉ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ନିୟମ 2009 ଧାରା 19-25 ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି 60 ଛାତ୍ରଛାତ୍ରୀ ଅଛନ୍ତି, ଅତି କମ୍ରେ 2 ଶିକ୍ଷକ ସେମାନଙ୍କ ପାଇଁ ଦରକାର, ମାନେ 30 30 ହୋଇଗଲାନି କି, 60 ପାଇଁ ଅତି କମ୍ରେ 2 ଶିକ୍ଷକ ଦରକାର। ଆଉ ଯଦି ପିଲା ସଂଖ୍ୟା 200 ଅଧିକା ହୋଇଗଲେ, 200 ହୋଇଗଲା ମାନେ ଏଠି ଆମର 30-7 ମିନିମମ୍ 7 ଟିଚର୍ ଦରକାର, ତ ଏଠି କ'ଣ ପ୍ରଧାନ ଶିକ୍ଷକକୁ ଛାଡ଼ିକି ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ 40 ଅଧିକ ହେବନି। ତ ଏଠି ଆମେ କ'ଣ କରିପାରିବା ଯେ ପ୍ରଧାନ ଶିକ୍ଷକକୁ ଛାଡ଼ିଦେଲେ ଆଉ ଯେତିକି ଟିଚର୍ ରହିଲେ ସେମାନଙ୍କୁ ପର୍ ହେଡ୍ ଟିଚର୍ 40 ଷ୍ଟୁଡେଣ୍ଟକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏମିତିରେ 30 କରିଥାନ୍ତେ, ଏମିତିରେ 40 କରିବେ ଆଉ କ'ଣ, ଯେଉଁଠି 200 ଅଧିକା ଅଛନ୍ତି 40:1 କରିଦେଲେ 5 ଟିଚର୍ରେ କାମ ହୋଇଗଲା। ଓକେ, ଆଉ 6th-8th ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀବାରି ଶିକ୍ଷକ ସହ ପ୍ରତି 35 ଛାତ୍ରଛାତ୍ରୀ ପାଇଁ ସର୍ବନିମ୍ନ ଜଣେ ଶିକ୍ଷକ ରହିବେ, ମନେ ହେଲା ଉଚ୍ଚ ପ୍ରାଥମିକ 35 ଗୋଟେ, ଆଉ 6th-8th ମଧ୍ୟ 35 ଜଣେ, ସେଇଟା ହେଉଛି ଅପର ପ୍ରାଇମେରୀ ଯେଉଁଟା 6th-7th-8th 3 ଯାକ। ଓକେ, ସେଇଟା ହେଲା 35 ଜଣେ, ଆଉ ଯଦି ପ୍ରଥମରୁ ପଞ୍ଚମ ଦେଖିବ ଏଇଟା 30 ଜଣେ, ମୁଁ ତା ବୁଝିପାରିଲ। ଆଉ ଯଦି 200 ଅଧିକ ଷ୍ଟୁଡେଣ୍ଟ ହୋଇଯାଇଛନ୍ତି ତାହେଲେ ସେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିକି 40:1 ଜଣେ ଜଣେ ଶିକ୍ଷକ ରହିବେ। ଓକେ, ତ ବୁଝିହେଇଥିବ। ଆଉ ଏଇ ଯେଉଁ ଜିନିଷଟା ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେବି, ଶିକ୍ଷା ଅଧିକାର ଅଧିନିୟମ ଧାରା 19 ଅନୁସାରେ ଯେଉଁ ଆମର ଅଛି 30:1, 35:1, ଏଇଟାକୁ NEP 2020 ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଏଇଟାକୁ ରିଡ୍ୟୁସ୍ କରାଯାଇକି ପ୍ରାଇମେରୀ ପ୍ରାଥମିକ ଶ୍ରେଣୀଟାକୁ କରିଦିଆହେଇଛି 25:1, ଆଉ ଉଚ୍ଚ ପ୍ରାଥମିକ ଶ୍ରେଣୀକୁ କରିଦିଆହେଇଛି 30:1, 6th-7th-8th ପାଇଁ 30:1, 5 ଶିକ୍ଷାର୍ଥୀଙ୍କୁ କମେଇ ଦିଆଯାଇଛି। ଆଉ ପ୍ରାଥମିକ ଶ୍ରେଣୀରେ ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେଇଟା 30:1 ଥିଲା, ଏଇଟା 25:1, 25:1। ତ କ୍ଲାସ୍କୁ ଆଜି ଏଇଠି ରଖିବା, ଦେଟ୍ସ ଅଲ୍, ଥ୍ୟାଙ୍କ ୟୁ, ହାଭ୍ ଏ ଗୁଡ୍ ଡେ।